ଝାରସୁଗୁଡ଼ା ରେଳ ଷ୍ଟେସନରେ ରେଳମନ୍ତ୍ରୀ ପ୍ଲାଟଫର୍ମ ଟି ଷ୍ଟଲରେ ପିଇଲେ ଚା, ଦୋକାନୀଙ୍କ ସହ କଥା ହୋଇ କଲେ ସ୍ଥିତିର ସମୀକ୍ଷା, ପ୍ଲାଟଫର୍ମରେ ଯାତ୍ରୀଙ୍କ ସହ କଲେ ଆଲୋଚନା। ଝାରସୁଗୁଡ଼ା ଷ୍ଟେସନର ଉନ୍ନତିକରଣ ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କଲେ ରେଳମନ୍ତ୍ରୀ। ଦୁଇଦିନିଆ ଝାରସୁଗୁଡ଼ା ଗସ୍ତରେ ରେଳମନ୍ତ୍ରୀ ଆଜି ଝାରସୁଗୁଡ଼ା ରେଳ ଷ୍ଟେସନ ବୁଲି ଦେଖିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହି ସମୟରେ ଷ୍ଟେସନରେ ଥିବା ଟି ଷ୍ଟଲରୁ ଚା ପିଇଥିଲେ ଅଶ୍ୱିନ। ଏହି ସମୟରେ ଦୋକାନୀ ଜଣକ ମନ୍ତ୍ରୀଙ୍କୁ ବିସ୍କୁଟ ଯାଚିଥିଲେ। ପ୍ରଥମେ ଅଶ୍ୱିନ ବିସ୍କୁଟ ଖାଇବାକୁ ମନା କରୁଥିବା ବେଳେ ପରେ ଦୋକାନୀଙ୍କ ଅନୁରୋଧ ରକ୍ଷା କରି ବିସ୍କୁଟ ଖାଇଥିଲେ ଏବଂ ସାଥୀ କର୍ମୀଙ୍କୁ ଦେଇଥିଲେ। ଏହି ସମୟରେ ଉଠା ଦୋକାନୀଙ୍କ ସହ କଥା ହୋଇଛନ୍ତି ରେଳମନ୍ତ୍ରୀ। ସ୍ଥିତି ଅନୁଧ୍ୟାନ କରିବା ସହ ବିଭିନ୍ନ ବିଷୟରେ ପଚାରି ବୁଝିଛନ୍ତି ଅଶ୍ୱିନୀ ବୈଷ୍ଣବ। ଝାରସୁଗୁଡ଼ା ଭାରତୀୟ ରେଲୱେର ଅତି ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ଏହି ଜାଗାରେ ତିନୋଟି ଡିଭିଜନର ଜଙ୍କ୍ସନ୍ ଅଛି, ସେଥିପାଇଁ ଏହି ଏରିଆରେ ବହୁତ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆଉ ଭବିଷ୍ୟତରେ କରିବାର ଅଛି, ଆଗାମୀ ଦିନରେ କରିବାର ଅଛି। କେମିତି ତିନୋଟି ଜୋନ୍ର ଇଣ୍ଟିଗ୍ରେଟେଡ୍ ଅପରେସନ୍ ହୋଇପାରିବ, ସୋ ଦ୍ୟାଟ୍ ଲୋକଙ୍କର ଯାହା ସୁବିଧା ଅସୁବିଧା ଥାଏ, ଟ୍ରେନ୍ସର ଡିଟେନ୍ସନ୍ ଥାଏ, ସେଇଟାକୁ କେମିତି କମାଇ ପାରିବା। ତତ୍ ସହିତ ଷ୍ଟେସନ୍ସର ମଡର୍ଣ୍ଣାଇଜେସନ୍, ସଫା ସଫାଇ, ଗୁଡ଼ାଏ ନୂଆ ପ୍ରୋଜେକ୍ଟ ନିଆଯାଉଛି, ଗୁଡ଼ାଏ ଅପଗ୍ରେଡେସନ୍ ପ୍ରୋଜେକ୍ଟ ନିଆଯାଉଛି, ଅଟୋମେଟିକ୍ ସିଗ୍ନାଲିଂର ପ୍ରୋଜେକ୍ଟ ନିଆଯାଉଛି, ଯେଉଁଥିରେ ଟ୍ରେନ୍ ସଞ୍ଚାଳନରେ ଅପରେସନ୍ସରେ ବହୁତ କିଛି ସୁବିଧା ବଢ଼ିବ, ଟ୍ରେନ୍ର ସ୍ପିଡ୍ ବଢ଼ିବ, ଟ୍ରେନ୍ର ଟର୍ନ ଆରାଉଣ୍ଡ ଟାଇମ୍ ବଢ଼ିବ ଆଉ ଲୋକଙ୍କୁ ସୁବିଧା ବଢ଼ିବ। ଏହି ଗସ୍ତ ଅବସରରେ ଅନେକ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି ଅଶ୍ୱିନୀ। ପୂର୍ବତଟ ଓ ଦକ୍ଷିଣ ପୂର୍ବ ରେଳ ମଣ୍ଡଳର ବିଭିନ୍ନ ପ୍ରକଳ୍ପର ସ୍ଥିତି ବିଷୟରେ ସମୀକ୍ଷା କରିଛନ୍ତି। ନିର୍ମାଣାଧୀନ ଓ ଅଧା ପଡ଼ିଥିବା ପ୍ରକଳ୍ପଗୁଡ଼ିକୁ ଶୀଘ୍ର ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ରେଳ ଯାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି ଅଶ୍ୱିନୀ। କରୋନା ସ୍ଥିତି ସୁଧାରିବା ସହିତ ରେଲୱେରେ ମଧ୍ୟ 75-80% ଟ୍ରେନ୍ ନିୟମିତ ହେଲାଣି, ଆଉ ମାସେ ଦୁଇ ମାସ ପରେ ରେଳ ସମସ୍ୟା ନିଶ୍ଚିତ ସମାଧାନ ହେବ। ଓଡ଼ିଶା ଭଳି ଏକ ପବିତ୍ର ମାଟିର ଉନ୍ନତି ପାଇଁ ବ୍ୟକ୍ତିଗତ ଭାବେ ଉଦ୍ୟମ କରିବାକୁ ଖୁବ୍ ଆଗ୍ରହୀ ବୋଲି କହିଛନ୍ତି ଅଶ୍ୱିନୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।